ତରକାରୀ ଥଣ୍ଡା ହେଇଗଲା, କେତେ ସମୟ ଲାଗିବ? ହଁ ଆସୁଛି ବଢିଆ ବାସ୍ନା ହଉଛି। କଣ କରୁଛି ଆଜି? ଆଜି ଗୋଟେ ନୂଆ ରେସିପି ଟ୍ରାଏ କରୁଛି। ୱାଓ ମଟନ। ଖାଇବାକୁ କେମିତି ଲାଗୁଛି ତୁମେ? ଭୋକ ସମ୍ଭାଳି ହଉନି ଦେଖିକିରି। କେମିତି ହେଇଛି? କେମିତି ହେଇଛି? ପ୍ଲିଜ ସତ କଥା କହିବ। ପ୍ଲିଜ ସତ କଥା କହିବ। ବଢିଆ ହେଇଛି। ତାହେଲେ ଲାଷ୍ଟ ଟାଇମ୍ ଯେ ଭାଉଜ କରିନଥିଲେ ମଟନ, ସେଟା ଆଠୁ ଟିକେ ଭଲ ଥିଲା। ଭବିଷ୍ୟତ ଦେଖିଦେଲି। ଆରେ କହୁନ କେମିତି ହେଇଛି? ଜମା ବି ସତ କହିବିନି। ଆରେ ଶୁଣ, ହଁ ଆରେ ହଁ ବଢିଆ ହେଇଛି ମ। ଏ ରେସିପି ନାଁ କଣ? ଏ ରେସିପିର ନାଁ ହଉଛି ମଟନ ରାରା। ଏବେ ତ କହୁ କେମିତି ଲାଗିଲା? ୱାଓ ମସ୍ତ ହେଇଛି। ଓହୋ ମୁଁ ବି ଖାଇବି। ଖାଅ ରୁ ମୁଁ ଖୁଆଇଦେଉଛି ବଢିଆ ବନେଇଛ। ଏମିତିଆ ମଟନ ମୁଁ ଜିନ୍ଦଗିରେ କେବେ ଖାଇନି। ସତ? ସିରିୟସଲି ମୁଁ ଜିନ୍ଦଗିରେ ଖାଇନି। ଏତେ ହୋଟେଲ ରେଷ୍ଟୁରାଣ୍ଟ ଢାବା ହଁ। ସ୍ତ୍ରୀ ହାତରୁ ପ୍ରଥମ ଥରେ ମଟନ ମୁଁ ଖାଉଛି। ଦେବି? ଆଣି ହୁଁ